ମୁଁ କି ଗପ ଶିଖିଥିଲୁ? ଯୋଉ ଗପ ଶିଖିଛୁ ବି କହ, ସମସ୍ତେ ଶୁଣିବେ। ଭୂତ ଭୂତ କଥା କହ, ସତ ଭୂତ କଥା ଯୋଉଟା ହେଇଥିବ ସତରେ। ମନରେ କହିଲ କ'ଣ କରିମି କହନି? ଗୋଟେ ଗୀତ ବୋଲିବି କାଲି, ତାକୁ କ'ଣ କରିବୁ? ଗୋଟେ ଗୀତ। ଗୀତ, ଗୀତଟେ ବୋଲିବୁ। ଏଇ, ବନ୍ଦ କର। ସେଇ ମୁଁ କହୁଛି ବୋଲି ହଉଛି। ହଁ, ରେକର୍ଡିଂ ହଉଛି ବା। ନା, ରେକର୍ଡିଂ କର ନା, ମୁଁ କାଲି ଡୁଡୁ ପାଖକୁ ପଠା। ଆଜି ଭୂତ ଗପ କହିବି, କାଲି ଗୋଟେ ଗୀତ ଗପ କହିବି। ହଉ, ଆଜି କହ। କ'ଣ ହଠାତ୍ କହିଲୁ, ମୋ ମନରେ ସିନା ହେଲା। ଠାକୁର କଥା କହିବି। ହୁଁ, କହୁନୁ, କହ କହ। ମୁଁ ଆମ ଗାଁରେ ଧାନ 10 ପଉଟ ପାଣି ଦେଇ ଦେଇଛି। 10 ପଉଟ ଧାନ ପାଣି ଦେଇ ଦେଇଛି। ମୋର କାମଧନ୍ଦା ସାରିକି ପୁଅ ଝିଅଙ୍କୁ ସବୁ ଶୋଇ ପକେଇନି। ମୋ ପିଲା ସବୁ ଛୋଟ ହେଇଥିଲେ। ଆଉ କ'ଣ କରିବି ନା, ମୋର ନଥିଲା, ମୋତେ ବୁଟଉଛି ପକା, ଦିଆସିଲି ନଥିଲା। ଦିଆସିଲି ନଥିଲା, କ'ଣ କରିମି? ଆଉ ତୋ ଅଜାକୁ ମୁଁ କହିନି ଆମର ଆଜି ଦିଆସିଲି ନାହିଁ ବୋଲି। ମୋ ମନରେ ନାହିଁ। ମୁଁ ସେଠୁ କ'ଣ କଲି, ଦି କ'ଣ କରିମି, କ'ଣ କରିମି, ଶୋଇଲିଣି, ଏତେ ବିରକ୍ତ ହେବ, ଆଉ ଏତେ ରାତିରେ ଦୋକାନକୁ ଯିବେନି, କ'ଣ କରିମି ଚିନ୍ତା କରି ଶୋଇନି। କାଲି 2ଟାରୁ ଯାଇ ମୀନା ମୋତେ ଡର ମାଡ଼େ ନା, ମୁଁ କହିଲି ମୀନାକୁ ଯାଇ କହିମି, ସେ ମୋତେ ଦିଆସିଲି ଦେବ। ସେଇଠୁ ଶୋଇନି। ଯେମିତି 2ଟା ବାଜିଲା, ଧାନ ଗୁଡ଼ାକ ଏତେ ଗୁଡ଼ିଏ ଉଁସେଇଛି, ଭିଜେଇଛି, ତାକୁ ଉଁସେଇମି। 2ଟା ବାଜିଲା ଯେମିତି କବାଟ ଖୋଲିକି ଗଲି। ଆଉ ଯିବା ବେଳକୁ ନିଶବ୍ଦ ଅନ୍ଧାର, କିଟକିଟିଆ ଅନ୍ଧାର, ସେ ଲାଇନ୍ ଫାଇନ୍ ନଥାଏ। କି ଅନ୍ଧାର? କିଟକିଟିଆ ଅନ୍ଧାର କରି। ନିସ୍ତବ୍ଧ। ଏକ ନିଶବ୍ଦ ରାତି, କିଟକିଟିଆ ଅନ୍ଧାର। ଆଉ ନିଶା ଗର୍ଜୁଛି ସୁ ସୁ ହେଇକି। ନିଶା କରୁଛୁ ମାନେ? ମାନେ ସେ ସେତିକି ବେଳେ ରାତିରେ ସୁ ସୁ ଶବ୍ଦ, ସମସ୍ତେ ଶୋଇ ସାରିବେନି, ହଁ ହଁ ସେ ସୁ ସୁ ଶବ୍ଦ ଶୁଭୁଥିବ। ସେ ଉଠିକି ଗଲି ଯାଇକି ମୀନା ଝଲକା କତିରେ ଡାକିନି ମୀନାକୁ। ମୁଁ କହିନି, ଆଉ ମୀନା ଲୋ, ମୀନା ଲୋ, ଗଲା କେମିତି ଚାରି ପାଞ୍ଚ ଜାଗା ଡାକିନି। ମୀନା ଖାଲି କହୁଛି, ହୁଁ। ମୁଁ ତ ଉଠୁଛି, ହୁଁ, କ'ଣ କହୁନୁ? ମାନେ ଉଠୁ, ମୋତେ ଆସିଲୁ ତୁ। ପୁଣି ସେ ଶୋଇପଡ଼େ। ସିଆଡ଼ୁ ଜାମି ଦାଦା ଘର ଆଡ଼ୁ ଟାପୁ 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 ଟାପୁ, ଘୋଡ଼ା ଯେମିତି ଚାଲେ ନା, ଟାପୁ ଟାପୁ ଶୁଭିଲା। ମୁଁ ମୀନାକୁ ଡାକିବା ବନ୍ଦ କରି ଠାକୁର ଘର ପିଣ୍ଡାରେ ଯାଇକି, ସେ ଝଲକାରୁ ଓହ୍ଲେଇ ଯାଇ ଠାକୁର ଘର ପିଣ୍ଡାରେ ଆଉ ଯେମିତି ଏମିତି ବନ୍ଧୁକ ଅନେଇଲି। ମୁଁ କହିଲି, କିଏ ସେ ଟାପୁ ଟାପୁ କରି ଯାଉଛି? ଧୀରେ ଧୀରେ ସେ କାନ୍ଥରେ ଏମିତି ଟିକେ ମୁହଁ ଗଳେଇ ଦେଇ ସେ ପିଣ୍ଡା ପାଖରେ ଏମିତି ଅନେଇଛି। ସିଆଡ଼ୁ ଗୋଟେ ଧଳା ବଳଦ ଭଳିଆ ମୋତେ ଦେଖାଗଲା। ତା ଶିଙ୍ଗ ଏଇଭଳିଆ ହେଇଛି ହୁଁ ହୁଁ ଆଉ ତା ଉପରେ ଢକା ମର୍ଦ ଗୋଟେ ବସିଛି, ନଣ୍ଡା ମୁଣ୍ଡିଆ, ବହୁତ ଉଚ୍ଚା ମର୍ଦ। ତା ଗୋଡ଼ ଦୁଇଟା ତଳକୁ ଲମ୍ବିଛି। ଏ କ'ଣ ଧରିଛି, ଚାବୁକ ଧରିଛି ଏରକମ। ମୋ ସବୁ ଦେଖାଯାଉଛି, ମିଛ କହିବିନି। ଚାଲିଛି ଆଉ ସେଠୁ ଆଉ ମୁଁ ଏଇଆ ଦେଖିନି। ଛକିକି ଅନେଇଲା ବେଳକୁ ସତରେ ଦେଖିଥିଲୁ ଏଇଆ? ହଁ, ସିଏ ତାର କ'ଣ ନା ସ୍ୱପ୍ନ ଦେଖିନଥିଲୁ ତୋର ନା, ଶୋଇକି ରାତିରେ? ନା, ତୋ ମାଆକୁ ପଚାରୁନୁ, ସତ। ସେଠୁ ସିଆଡ଼ୁ ଆସୁଛି, ମୁଁ ଏମିତି ଛକିକି ଯେତେବେଳେ ଅନେଇଦେଲି, ସେ ସିଆଡ଼ୁ ଆସିକି ସେଠି ଛିଡ଼ା ହେଇକି, ସେଠି ଛିଡ଼ା ହେଇକି ମୋତେ ଏମିତି କରି ଅନେଇଲା। କ'ଣ ପିନ୍ଧିଥିଲା କ'ଣ? ସେ ତାର କ'ଣ ପିନ୍ଧିବ ମୁଁ ଜାଣିନି। ନଣ୍ଡା ମୁଣ୍ଡିଆ ଢଗା ମର୍ଦ, ତା ପୋଷାକ କ'ଣ ପିନ୍ଧିଥିବ କି ତାର ପୁରା ଦେହରେ କିଛି ନଥିବ, ମୁଁ କହିପାରିବିନି। ଖାଲି ଦେଖିନି ଉଚ୍ଚା ଆଉ ଅନ୍ଧାର କେମିତି ଦେଖାହେଲା? ଆଁ? ଅନ୍ଧାର ଦେଖାହେଲା? ହଁ, ଅନ୍ଧାର ଦେଖାଗଲା। ବଳଦଟା ଶକ୍ତ ଧଳା। ମୁଁ ଭାବୁଛି ବୋଧେ ସେ ଷଣ୍ଢ କଣ, ତା ଶିଙ୍ଗ ଏରକମ ହେଇଛି। ବଳଦର ଷଣ୍ଢର ତ ଶିଙ୍ଗ ନଥିବ। କି ଷଣ୍ଢର ହଁ ଶିଙ୍ଗ ଥିବ। ହଁ ହଁ, ସମସ୍ତଙ୍କର ହେଇଥିବ। ଶିଙ୍ଗ ଶିଙ୍ଗ ଏଇ ଧଳା ମୁଚୁ ମୁଚୁ ବଳଦ ଏରକମ, ଶିଙ୍ଗ ତାର ତ ଏରକମ ଦୁଇଟା। ସେ ତାର ଆସୁ ଆସୁ ଆସୁ, ମୁଁ ତ ଅନେଇଛି, ସିଏ ମୋତେ ସିଡ଼ି ରୁକି ଯାଇ ଏଇଭଳିଆ, ସେ ଷଣ୍ଢଟା ଯିଏ। ଷେଣ୍ଢଟା? ହୁଁ, ଏଇଭଳିଆ। ମୁଁ ତ ଭାବୁଛି ବଳଦ, ସେ ଷଣ୍ଢ ଆଉ। ସେ ନନ୍ଦୀ, ନନ୍ଦୀ, ନନ୍ଦୀ। ଏଇଭଳିଆ ଅନେଇଲା। ମୁଁ ତାକୁ ଦେଖି ଦେଇ ଏଣେ ଉପରକୁ ଅନେଇ ଦେଇଛି, ସେ ଢଗା ମରଦ ବସିଛି। ମୁଁ ତାକୁ ଦେଖି ଦେଇକି କ'ଣ କଲି, ବା ଧୀରେ ଧୀରେ ଦେଖ, ବାବା ବାବା କହିକି ଲୁଚି ପଇ। ମୁଁ ଯେମିତି ଲୁଚି ପଡ଼ିଛି, ସିଏ ତାର ସିଧା ପୁଣି ବନ୍ଧ ବନ୍ଧ ଟପ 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 କରିକି ଗଲା। ନୟନା ମାଇଁ ଘର ଯାହା ଟପ ଟପ କରିକି ଗଲା, ମୋତେ ଶୁଭିଲା। ମୁଁ ସେଠୁ ଟିକେ ମୋ ଦିହ ହାତ ଗୋଟେ କ'ଣ ହେଇଯାଉଛି, ଛାତିରେ ଠାକୁରଙ୍କୁ ଡାକି ଦିହ ହାତରେ ହାତ ମାରି ମୁଣି ଆସି ମୀନାକୁ ଡାକି, ମୀନାକୁ ଡାକିଲି, ମୀନା ଉଠିଲା। ମୋତେ ଦିଆସିଲି କାଠି ତିନିଟା ଚାରିଟା ଦେଲା, ଖୋଳ ଥରେ ପୁରେଇକି ଦେଲା। ମୁଁ ତାକୁ ନେଇକି ଆସିନି, କବାଟ ଖୋଲିନି। ନିଶା ପା ଧାନ ଉଷେଇ ପାଉଁଶ ପକା, ପାଉଁଶ କାଢ଼ି ଚୁଲି ଫୁଲି ଲିପି ଦେଇଥିଲି। ଧାନ ଉଷା କଢ଼େଇକି ଡେକ୍ଚି କାଧରେ ଔଷଧ ବସେଇନି, ଚୁଲି ଜଳେଇନି। 2ଟା ରାତିରୁ ସେ ଠାକୁରଙ୍କୁ ଶୁଣ ଡାକୁଛନ୍ତି, ଧାନ ଉଷେଇନି। ଭୋର ହେଲା ବେଳକୁ ଧର 2ଟାକୁ 3ଟା 4ଟା 5ଟା 6ଟା ବାଜିଲା ବେଳକୁ ମୋ ଧାନ ଉଷା ଶେଷ। ଧାନ ଉଷା ସରିଗଲା। ବାସି କାମ ବି ରାତିରୁ ସାରି ଦେଇଛି। ପାଣି ଖରକି ପକେଇ ଦିଏ, ପାଣି ଥୋଇ ତ ଅଜା ଉଠିଲେ, ମୁହଁ ଧୋଇଲେ, ଚାହା କରିକି ଦେନି, ପିଇଲେ। ସେଇ ସମୟରେ ଗପଟା ଗପି ଦେନି। ଆଉ ଗପଟା ଗପି ଦେଲୁ? କୋଉ ଗପ? ଏଇ କଥା ବା। କେତେ ବର୍ଷ ତତେ ହେଇଥିଲା? ମତେ ମୁଁ ଭୁଆ ଶୁଣିଥିଲି ମା, ମୋ ପୁଅ ଝିଅ ସବୁ ଜନ୍ମ ହେଇସାରିଲେଣି, ଖାଲି ସକାଳେ ଜନ୍ମ ହେଇନଥିଲା। କେତେ ଏଜ୍ ତୋର ହେଇଥିଲା? 30? 30 35 ହବା। ଭାରି କାମ କରେ। ଆମର ଜୋର ଜମିବାଡ଼ି ଥିଲା ତ, ବାଟି ସମ୍ପତ୍ତି କ'ଣ ଖେଳ ଘର, 25 ଏକର କି 22 ଏକର, 20 ଏକର ତ ବାଟି, ଆଉ ଅନ୍ୟ ଆଡ଼େ ସବୁ ଜମି ଥିଲା। ଏମିତି 20 22 ଏକର ହବ। ବହୁତ ଧାନ ଚାଉଳ ଅମଳ ସେତେବେଳେ। ଖାଲି ଧାନ ମୁଁ ସେଇଗୁଡ଼ାକ ସେ ଖଟିକି ସେ ମୁଁ ଭୋଗୁଛି। ଧାନ ସେଇ ବସ୍ତା ମାରିମି, ଚାଉଳ କରିମି ବର୍ଷ ସାରା। ଖରାଦିନେ ଧାନ ଉଷେଇଦେମି, ଆଉ ବର୍ଷ ସାରା ଆଉ ଚତୁର୍ମାସରେ ଉଷେଇମି ନେଇ। ଚାଉଳ କରିକି ରଖିଦେମି, ଖରା ଦେଇକି ସବୁ ପଟ ମାରିକି ରଖିଦେମି, ଆଉ ଚତୁର୍ମାସରେ ହଇରାଣ ହେମି ନେଇ। ମୋର ମେଞ୍ଚେ ପିଲା ଛୁଆ ତ। ମେଞ୍ଚେ ପିଲା ଛୁଆ? କେତେ ପିଲା ଛୁଆ ତୋର? ଆଉ ମୋ ଚାରିଟା ଝିଅ ଆଉ ମୋ ପୁଅ। ଆଉ ମରିଯାଇଥିଲେ ବା କେତେଟା? ନା, ଗୋଟିଏ ତ ପୁଅ ମରିଯାଇଥିଲା 7 ଦିନରେ। ସେ ସବୁ ଗୁଡ଼ାକ ଥିଲେ ସିନା। ଟୋଟାଲ ତୋର 7ଟା? ଟୁଲୁ ସିନା ଜନ୍ମ ହେଇନଥିଲା। ସେଠୁ ଚା ଦେନି, ଚା ଖାଉଥାନ୍ତି, ଚା ପିଉଥାନ୍ତି। ମୁଁ ଯୋଉ ଗପଟା ଗପିନି, ମାନେ ଏଇଆ କାଲି ରାତିରେ ହେଇଛି। ସେ ସମ୍ପୂର୍ଣ୍ଣ ଚା ପିଇ ସାରିଥାନ୍ତି, ଅଧା ପିଇ ସେ ଗିଲାସକୁ ଥୋଇ ଦେଇକି ମୋ ଉପରେ ସଇତାନ। କିଏ? ତୋ ଅଜା। କହିଲା, ମୂର୍ଖ ଗଧ, ମୂର୍ଖ ପିଲା ବୋଲି କହିବ, ଗଧ, ଆଉ ମୋତେ ଡାକିଲୁନି? କହିଲି, ତମକୁ ଡାକିଥାନ୍ତି, ତମେ ବିରକ୍ତ ହେଇଥାନ୍ତ, କହିଥାନ୍ତ ସନ୍ଧ୍ୟାବେଳେ ମୋତେ କହିଲେ ମୁଁ ଦୋକାନରୁ ଆଣିଥାନ୍ତି। ରାତିରେ ଜଣେ ଶୋଇଥିବ, ମୁଁ କାହିଁ ଯାଇ ତାକୁ ଉଠେଇମି? ଧାନ ଉଷା ବନ୍ଦ ଥାଉ, ଏଇଭଳିଆ କହିଥାନ୍ତ। ମୁଁ ସେଠୁ ମୋତେ ଡର ମାଡ଼େ ନା, ମୋର ମୀନା କତିକି ପଳେଇନି। ଆଉ ଦେଖିଲା ବେଳକୁ ସିଆଡ଼ୁ ଠାକୁର ଏରକମ ଆଉଛନ୍ତି। ରାତି କେତେଟା ହେଇଥିଲା? ନିଶବ୍ଦ ରାତି 2ଟା। 2ଟା? ଦେଢ଼ଟାରୁ 2ଟା ଭିତରେ। ଦେଢ଼ଟାରେ ଉଠିନି, 2ଟାରେ କାମ ଦେଖିନି, ଆଉ 2ଟା ଅଢ଼େଇଟା ଭିତରେ। ନିଶବ୍ଦ ରାତି ସେତେବେଳେ। ନିସ୍ତବ୍ଧ ରାତି। ନିଶବ୍ଦ ରାତି, ନିଶା ଗର୍ଜୁଛି। ନିଶା ମାନେ ସୁ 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 ଥିବ। ଏବେ ସିନା ଶୁଭୁନି, ଲାଇନ୍ ଫାଇନ୍ ହେଇଗଲାଣି। ସେଠୁ ତୁ ଭାଗ୍ୟ ଜୋରରେ ତୁ ବଞ୍ଚିଗଲୁ, ତୋ ସାମ୍ନାକୁ ପଡ଼ିଥାନ୍ତୁ, ତୁ ବଞ୍ଚି ନଥାନ୍ତୁ। କାହିଁକି? ଆଉ ମୁଁ ଭୟଙ୍କର ହେଇ ମରିଯାଇଥାନ୍ତି। ମୁଁ ସିନା ଗୋଟେ ସାଇଡ଼ରେ ଥିଲି, ଠାକୁରଙ୍କୁ ଡାକିନି ବୋଲି ଲୁଚି ପଡ଼ିଲି। କ'ଣ ହେଇକି ମରିଯାଇଥାନ୍ତୁ? ଭୟଙ୍କର ଭୟଙ୍କର ହେଇକି ମରିଯାଇଥାନ୍ତି। କାହିଁକି? ମୋତେ ଡର ମାଡ଼ିଥାନ୍ତା। ସେଇ ସମୟରେ ଡର ମାଡ଼ିଲା, ମୁଁ ଲୁଚି ଗଲି। ଏଇଠି କ'ଣ ଲୁଚି ପଡ଼ିଲି, ଲୁଚି ପଡ଼ିଲି। ଠାକୁରଙ୍କୁ ଆଖଣ୍ଡଳମଣି ବାବା ମଣି ଡାକି ଲୁଚି ପଡ଼ିଲି। ଆଇସ ବଞ୍ଚିଗଲି। ଆଉ ତାପରେ ଯେତେ ବିରକ୍ତ ହେଲେ ଲୋକମାନେ, ବିରକ୍ତ ହେଲେ, କହିଲେ ବାରମ୍ବାର ଠାକୁର ଯିବା ଆସିବା କରୁଛନ୍ତି, ମୁଁ ବାରମ୍ବାର ମନା କରୁଛି। ଯେତେବେଳେ ଦାଣ୍ଡକୁ ଉଠିବ, ଆମର ବନ୍ଧପାଖିଆ ଘର, ରାସ୍ତା ପାଖରେ ଆମ ଘର, ଯେତେବେଳେ ଠାକୁର ଦାଣ୍ଡକୁ ଉଠିବ ମୋତେ ଟିକେ ସେତେବେଳେ ଡାକିବୁ, ତୁ ଡାକିଲୁ ନେଇ, ସେ ଭାଗ୍ୟ ଭଲ। ଏଇଭଳିଆ ହେଇକି ବିରକ୍ତ ହେଲେ। ଆଉ ଏସବୁ କଥା ଠାକୁରଙ୍କୁ ଡାକି ରହିନି। ଆଉ ଗପଟା ସରିଗଲା। ମୋ ଇଣ୍ଟରକୁ କହିଦ, ମୁଁ ଇଣ୍ଟରକୁ ଗୋଟେ ପୁପ ଦେବି। ମୋ ଇଣ୍ଟର ଟିକେ ସେ ଗପଟା ଶୁଣିବ, ତା ବାବା ମାଆଙ୍କୁ ଶୁଣେଇଦେବ, କିଛି କଥା ନାହିଁ। କ'ଣ କ'ଣ ହେଲା ଦେଖିବା। ଏଇଟା ମୁଁ ୟୁଟ୍ୟୁବରେ ଛାଡ଼ିବି। ଏ ଭିଡ଼ିଓଟା ମୁଁ ୟୁଟ୍ୟୁବରେ ଛାଡ଼ିବି। ସବୁଆଡ଼କୁ ଯିବ। ସମସ୍ତେ ଦେଖିବେ। ଯାହା କହିଲୁ। ଆଉ ଲୋକ ସେଟା ସତ ଘଟଣା, ଲୋକ ବିଶ୍ୱାସ କରିବେ ତ? କେଜାଣି, କିଏ ବିଶ୍ୱାସ କରିବ, କିଏ କରିବନି। ସତ। ଯାହା ସହିତ ହେଇଥିବ ସେ ବିଶ୍ୱାସ କରିବ, ଯାହା ସହିତ ହେଇନଥିବ ସେ ବିଶ୍ୱାସ ତୁ କରିବନି। ଯୋଉ କହିଲୁ ନା ନନ୍ଦୀ, ନନ୍ଦୀ ନା କ'ଣ କହିଲୁ? ହଁ। ଏକବାର ସେଇଟା ଠିକ୍। ଯାହା କତିରେ ଗପ କହିବୁ, କହିବୁ ସେ ନନ୍ଦୀ। ଆହୁରି ଗୋଟେ କ'ଣ କହନ୍ତି, ନନ୍ଦୀ। ଭୃଙ୍ଗୀ। ଭୃଙ୍ଗୀ, ହଁ, କହନ୍ତି। ତାହେଲେ ସେ କ'ଣ ଆଖଣ୍ଡଳମଣି ଠାକୁର? ତାଙ୍କ ଏଇ ଯୋଉ ମହାଦେବଙ୍କ ବାହନ ବା ନନ୍ଦୀ। ସେ ପ୍ରଭୁଙ୍କୁ ବସେଇକି ନେଉଥିଲେ। ଦେଖିଛି। ଆଉ ସରିଲା ତ ଆଉ। ନଣ୍ଡା ହେଇଥିଲା କେମିତି ମହାଦେବ? ସେ ମୋ ନଣ୍ଡା ମୁଣ୍ଡିଆ ମୋତେ ଦେଖାଗଲା, ନଣ୍ଡା ମୁଣ୍ଡିଆ ମୋତେ ଦେଖାଗଲା। କଳା ଡ୍ରେସ୍ କି ଧଳା ଡ୍ରେସ୍ କ'ଣ ଗୋଟେ ପିନ୍ଧିଥିଲେ ଦେହରେ କି ଦେହରେ କ'ଣ ମୁଁ ଜାଣିନି, କିନ୍ତୁ ଉଚ୍ଚା ସେ ବାହନ ଉପରେ ବସିଥାନ୍ତି। ମୋତେ ଖାଲି କହୁଛନ୍ତି ଧଳା ବଳଦ ଭଳିଆ ଦେଖାଯାଉଥିଲେ, ତାପରେ ବସିଥାନ୍ତି। ଏଇଟା ସତ ଘଟଣା।